ଚାଲିଲି टेबल टाइम से जो मेरा ଟିକେ हाई टेबल टाइम से जो एटा ଅଛି ତ ଧୀରେ अच्छा करू तो ଲଙ୍କା ନାରୀ ସେ ରଖିଛି ଆମେ ଦେଖୁ ଦିଅ ଆଉ ଟିକେ ଦିଅ ମୁଁ ଆମ ଦେହରେ ଏତେ ବୁଦ୍ଧି ନାହିଁ ରଖିବୁ ସିଏ ଆଇଲା ଗୋଟେ ଭଗବାନ ଭଳିଆ ଉଠେଇ ଦେଇକି ଆରେ ସେଇଟା ତ ସମସ୍ତେ ଲଗାଯାଏ ହଁ କାହିଁକି ସମସ୍ତ ଅଲଗା ସେଠି କରିବା गुड भाई बोल कर ଏଟା କଣ ଭିଡିଓ ସତରେ ହବ? गुड बाबू ये ता पर दीप तो ଏଇ ଫାଙ୍କରେ ବସେଇ ଦେ ये वेट छोटा नहीं है पूरा सब लाइव मार देले यूट्यूब रे गला ପ୍ଲିଜ୍ ଏଡିଟର ସାର୍ କଟ୍ ଦିସ୍ ଲାଇନ୍। ଶୁଟିଂ କ୍ୟାମେରା ପାଖରେ ଅଛି ଆଉ ଯୋଉଟା କହିଲ पूरा लाइव वीडियो କ୍ୟାମେରା ଲାଗିଛି डायरेक्ट लाइव ये आगे छाड़ी हो कि लाइव डायरेक्ट ଆଉ ନେକ୍ସଟ ଲଗେଇବ आए तो वीडियो सही ଭାଇ ରବର नंदा उठला नंदा की ଯୋଉଟା ଲାଗିବନି ତା ଉପରେ ନାହିଁ ସେତିକି ଜାଗା ମଟର ସରିଗଲା ସରିଗଲା ନାଇଁ ନାଇଁ ସେ ତଳକୁ ପଳେଇ ଆସିଲା ଲେଖିଲା ଏଇଟା ଲଗଉନୁ ସେଟା ଲାଗୁନି ଯୋଉଟାକୁ ସୁମନ୍ତ ଏମିତି ହେଲେ କହି ସେଇଟା ହିଁ ଜଳୁନି ଏଇଟା ହବନି ସକାଳ ଛାଡ ଆରେ ହରେ ତୁ କହୁଥିଲୁ ଗାଧେନୁ ବୋଲି ହଁ ମୁଁ ଜାଣିଥିଲି ରହିଯାଇଛି ଆଉ